विराट गीता प्रथम अध्याय। अर्जुन उवाच नमस्ते गुरुदेव स्वामी नमस्ते गुरु अंतर्यामी नमस्ते गुरु परम ब्रह्म महाशून्य रे तो विश्राम। अर्जुन बोलई गोसाई नाम निर्णय कह फेई। अर्जुन विनय भावरे पढ़ई श्रीकृष्ण पୟରେ मते तो संशय लागिला काहू से नाम जात हेला। जार रूप रेख नाही शून्य पुरुष शून्य देही जार अटे शून्य देही आबर नाम थिब काहीं। मातार गर्भे जेबे थिलु सेठारे नाम न कहिलु आद्यरे नाम नाही आउ प्रान्त्यरे नाम थिब काहू। मध्यरे केते नाम तोर फेड़ी कहिबा मो आगर गोविंद नाम काहू हेला कृष्ण के मंत बोलाइला। माधव मुरारी अच्युत राम बोलिण तहु जात हरि केशव जनार्दन किंपा जे नाम भगवान। नारायण टीकाहु होई किंपाई नर हरि कही। जगन्नाथ जे नाम तोर किंपाई हेला चक्रधर। आरत भंजन किंपाई हेला तो नाम भावग्राही। करुणा सिंधु बोलाइलु दया सागर नाम देलु। पतित पावन बोलाउ जगत नाथ किंपा हेउ। किंपा बोलाउ आदि मूल कृपा जलधि श्री गोपाल। किंपा तो रामचंद्र नाम किंपा बोलाउ दारु ब्रह्म। केमंत नाम दयितारी किंपा तो नाम नीलगिरी। भकत बंधु किंपा नाम किंपा बोलाउ परम ब्रह्म। पुरुषोत्तम तू बोलाउ बनमाली नाम को बहु। किंपा तो नाम दयानिधि श्रीवत्स नाम जे प्रसिद्धि। अरूप ब्रह्म तू बोलाउ कि रूपे ते नाम बहु। तू पुण्य रूप शून्य देह कि अर्थे ते नाम बह। रूप जेते क नाम होई अरूप नाम आउ नाही। अर्जुन सिरे देई कर बोलई कह तत्व सार। श्री भगवान वाच अर्जुन भक्ति सुनी करने कहंती कोमल वचने। सुन अर्जुन मन देई कहिबा नाम तत्व फेई। महाशून्य रेटी विश्राम सेठारे काहीं अछि नाम। कहंती प्रभु भावग्राही शुण अर्जुन मन देई। जेणु तू भकत मोहर
ତେଣୁ କହିବା ତତ୍ତ୍ୱ ସାର, ବେଭାରେ ମୋର ନାମ ନାହିଁ, ଅରୂପ ବ୍ରହ୍ମ ମୁଁ ଅଟଇ। ଯେକାଳେ ଜଳ ସ୍ଥଳ ନାହିଁ, ଏକା ମୁଁ ମହାଶୂନ୍ୟେ ଥାଇ। ବିରାଟ ରୂପେ ଥିଲି ମୁହିଁ, ମୋ ବିନୁ ଆଉ କେହି ନାହିଁ। ମୋ ମନେ ହେତୁ ପ୍ରସରିଲା, ନିଶ୍ଚୟ ସୃଷ୍ଟି ନାଶ ଗଲା। ଏମନ୍ତ ମନେ ବିଚାରିଲି, ଶୂନ୍ୟରୁ ବିନ୍ଦୁ ଛାଡ଼ିଦେଲି। ସେ ବିନ୍ଦୁ ଗଗନେ ଖସିଲା, ତା ରୂପ ଧୂମ୍ର ବର୍ଣ୍ଣ ହେଲା। ଧୂମ୍ର ବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଜନ୍ମନ୍ତି। ଓଙ୍କାରୁ ତ୍ରିଜୀବ ଜନ୍ମିଲା, ତ୍ରିଜୀବ ନାମ ଜାତ ହେଲା। ନାମରୁ ବ୍ରହ୍ମା ବିଷ୍ଣୁ ଜାତ, ନାମରୁ ଜଗତ ସମ୍ଭୂତ। 56 କୋଟି ଜୀବ ଯେତେ, ନାମରେ ଅଟନ୍ତି ସମସ୍ତେ। ରାମ ଅକ୍ଷରୁ ଗୁରୁ ହୋଇ, ହରି ଅକ୍ଷରୁ ଶିଷ୍ୟ ତହିଁ। କୃଷ୍ଣ ଅକ୍ଷରୁ ଜଗନ୍ନାଥ, ଏମନ୍ତ ଗୁରୁ ଶିଷ୍ୟ ମତ। ନାମ ସେ ଜଳ ସ୍ଥଳ ଚର, ପାଷାଣ ମୃତ୍ତିକା ସ୍ଥାବର। ନାମ ନଥିବା ଠାବ ନାହିଁ, ନାମ ଯେ ସର୍ବଠାରେ ଗ୍ରାହୀ। ଗାଉଛି ସର୍ବ ଘଟେ ନାମ, ନାମ ଛାଡ଼ିଲେ ଦେହ ଶୂନ୍ୟ। ନାମ ଛାଡ଼ିଲେ ପ୍ରାଣ ଗଲା, ଏ ଦେହ ସ୍ଥଗିତ ହୋଇଲା। ଶୁଣ ଅର୍ଜୁନ ମନ ଦେଇ, କହିଲି ନାମ ତତ୍ତ୍ୱ ଫେଇ। ଏହାକୁ ମନେ ହେତୁ କର, ତା ମନୁ ନେଇ ବେଗେ ତର। ସୁଜନେ ନାମ ବ୍ରହ୍ମ ଜପ, ଜପିଲେ ଯିବ ମହାପାପ। କହଇ ବଳରାମ ଦାସ, ବିରାଟ ଗୀତା ମହାରସ। ଇତି ଶ୍ରୀ ବିରାଟ ଗୀତାୟାଂ ବ୍ରହ୍ମ ବିଦ୍ୟାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟଃ। ଦ୍ୱିତୀୟ ଅଧ୍ୟାୟ। ଅର୍ଜୁନ ଉବାଚ, ଅର୍ଜୁନ ବୋଇଲେ ଗୋସାଇଁ, ନାମର ତତ୍ତ୍ୱ କହ ଫେଇ। ଅରୂପ ବ୍ରହ୍ମ ତୁ ବୋଲାଉ, ଏତକ ନାମ କିମ୍ପା ବହୁ। ଏମନ୍ତ ଆଜ୍ଞା ମୋତେ ହେବ, କେମନ୍ତେ ଏତେ ନାମ ଦେବ। ଏ ଆଜ୍ଞା କହ ଫେଡ଼ି କରି, ନମସ୍ତେ ପ୍ରଭୁ ଦଇତାରି। ଶ୍ରୀ ଭଗବାନ ଉବାଚ, ଅର୍ଜୁନ ବାକ୍ୟେ ଭଗବାନ, କହନ୍ତି ନାମ ତତ୍ତ୍ୱ ଜ୍ଞାନ। ଅର୍ଜୁନ ନାମ ମୋର ଯେତେ, ଭକତ ଦେଲେ ତୋଷ ଚିତେ। ଭକତ ମୋର ପିତା ହୋଇ, ସକଳ ନାମ ଛନ୍ତି ଦେଇ। ପିତା ମାତାଙ୍କ ଯୁଗ୍ମ କାଳେ, ଭାବ ବହନ୍ତି ସୁଖ ଭଳେ। ଭାବରୁ ଜାତ ହେଲି ମୋହି, ଏଣୁ ମୋ ନାମ ଭାବଗ୍ରାହୀ। ମାତା ପଦ୍ମକୁ ସିନ୍ଧୁ କହି, ସେ ସିନ୍ଧୁ ମୋର ଦାସ ହୋଇ। ସେ କୃପା ସିନ୍ଧୁ ମୋର ସ୍ଥାନ, ଏଣୁ କୃପା ସିନ୍ଧୁ ମୋ ନାମ। ଯେଣୁ ମୁଁ ନର କଳେବର,
ନାରାୟଣ ନାମ ମୋହର। ମାତାର ପଦ୍ମେ ମୋର ବାସ, ରଜରୁ ହୋଇଲି ପ୍ରକାଶ। ରଜ ଯେ ମାତା ପଦ୍ମେ ଥାଇ, ସେ ରଜେ ବୀର୍ଯ୍ୟ ଯେ ପସଇ। ସେ ରଜ ବନ୍ଧୁ ପ୍ରାୟ ହୋଇ, ଅତି ଯତନେ ସମ୍ଭାଳଇ। ଭକତ ବନ୍ଧୁ ମୋର ନାମ, ତେଣୁ ହୋଇଲି ହେ ଅର୍ଜୁନ। ମାତାର ପଦ୍ମ ଫୁଟି ଯାଇ, ତହିଁ ପିତା ବୀର୍ଯ୍ୟେ ପଡ଼ଇ। ରଜ ବୀର୍ଯ୍ୟର ମଧ୍ୟେ ମୁହିଁ, ପବନ ଅଗ୍ନି ରୂପେ ଥାଇ। ଏମନ୍ତ ପ୍ରକାଶ ଏକାଏ, ଶରୀର ସର୍ବସିଦ୍ଧି ହୋଏ। ବିରାଟ ହୋଇ ପଡ଼ିଥାଇ, ଆଧାର ତାଳୁକରେ ଥାଇ। ମାତା ପିତାଙ୍କ ଯୁକ୍ତ କାଳେ, ବୀର୍ଯ୍ୟ ପଡ଼ଇ ତାଳୁକାରେ। ସେ ମକରନ୍ଦ ପାନ କଲି, ମୁକୁନ୍ଦ ନାମକୁ ବହିଲି। ବିନ୍ଦୁରେ ଯହୁଁ ଆତ ଜାତ, ଗୋବିନ୍ଦ ନାମ ମୋ ସମ୍ଭୂତ। ଜଳ ବୋଲିଣ ଦେହ ପ୍ରାଣ, ପବନ ବୋଲି ହେ ଅର୍ଜୁନ। ପବନ ନାମ ଗୁନ୍ଥା ହୋଇ, ବୀର୍ଯ୍ୟ ରୂପରେ ଜନ୍ମ ହୋଇ। କ୍ୱାଙ୍ଗକ୍ଷରୁ ଜାତ ହେଲି, ଏଣୁ ମୁଁ କୃଷ୍ଣ ବୋଲାଇଲି। ରଜ ରୂପରେ ଜାତ ହୋଇ, ବୀର୍ଯ୍ୟଟି ଜନ୍ମ ମୋର ହୋଇ। ରଜରେ ବୀର୍ଯ୍ୟ ଜାତ ହେଲା, ରାମ ନାମଟି ବୋଲାଇଲା। ମାତାର ପଦ୍ମେ ରଜ ଥାଇ, ବୀର୍ଯ୍ୟଟି ଧାରା ରୂପେ ଯାଇ। ନିତ୍ୟ ଅଂଶଟି ମୋର ସେହି, ରାଧିକା ନାମ ମୁଁ ବୋଲାଇ। ମାତାର ଗର୍ଭେ ଗୋପ୍ୟ ହେଲି, ବାଳୁତ ରୂପେ ମୁଁ ଅଇଲି। ଏଣୁ ଗୋପାଳ ମୋର ନାମ, ଏହି ଗୁପତ କଥା ଜାଣ। ଜ୍ୟୋତି ରୂପରେ ମୋର ଦେହି, ଏଣୁ ଅନନ୍ତ ନାମ ବହି। ଜଗତ ବୋଲିଟି ଶରୀର, ଶରୀରୁ ଜଗତ ସଂସାର। ଯୋନିରୁ ତହୁଁ ଜାତ ହେଲି, ବାଳୁତ ରୂପ ମୁଁ ବହିଲି। ଜଗତ ଶରୀର ଅଟଇ, ପବନ ପାତି ତହିଁ ଥାଇ। ଏଣୁ ଜଗତପତି ନାମ, ତୋ ଆଗେ କହିଲି ଅର୍ଜୁନ। ପତିତ ରଜ ଭୋଗ ହେଲା, ପବନ ତହିଁରେ ମିଶିଲା। ପତିତ ପାବନ ସେ ନାମ, ତେଣୁଟି ହୋଇଲା ଅର୍ଜୁନ। ତ୍ରିକୁଟ କାଳିନ୍ଦୀର ହ୍ରଦ, ମଧ୍ୟରେ ବହେ ଶିଶୁପଦ। ଶ୍ରୀବତ୍ସ ନାମଟି ମୋହର, ଏଣୁ ହୋଇଲା ସେ ବିହାର। ଏ ରୂପେ ମୋର ନାମ ଯେତେ, ଭକତ ଦେଲେ ତୋଷ ଚିତେ। କଳା ଡୋଳାଟିଏ ରାଜାର, ନୀଳ ଡୋଳାଟିଏ ଏହି ଚାର। ଗୁରୁ ମଧ୍ୟରେ ବିନ୍ଦୁ ଯେହି, ସ ଅକ୍ଷର ଅଟେ ସେହି। ନାମର ଯନ୍ତ୍ର ଏହି ସ୍ଥାନ, ଅର୍ଜୁନ ଭଲ କରି ଚିହ୍ନ। ଭକତ ମୋର ପିତା ହୋଇ, ସେ ମୋତେ ନାମ ଦେଇଛଇ। ନାମ ଥିଲାକୁ ଦେହ ଅଛି, ନାମଟି ଜଗତେ ପୂରିଛି।
ନାମ ଛାଡ଼ିଲେ ପିଣ୍ଡ ଗଲା, ନାମଟି ବିରାଟେ ମିଶିଲା। ନାଁଟି ସଂସାରରେ ସାର, ନାମ ବ୍ୟତୀତ ନାହିଁ ପାର। ନାମକୁ ହୃଦେ କର ଦୃଢ଼, ଯୋନି ସାଗରେ ଯେନ ବୁଡ଼। ଯୋନିକି ଭବ ଜଳ କହି, ତହିଁ ବୁଡ଼ିଲେ ସ୍ଥଳ ନାହିଁ। କହି ବଳରାମ ଦାସ, ବିରାଟ ଗୀତା ମହାରସ। ସୁଜନେ ଏହି ତତ୍ତ୍ୱ ଘେନ, ତତ୍ତ୍ୱ ଚିହ୍ନିଲେ ମହାପୁଣ୍ୟ। ଇତି ଶ୍ରୀ ବିରାଟ ଗୀତାୟାଂ ବ୍ରହ୍ମ ବିଦ୍ୟାୟାଂ ବୈୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟः। ତୃତୀୟ ଅଧ୍ୟାୟ। ଅର୍ଜୁନ ଉବାଚ ପୁଣି ଅର୍ଜୁନ ପଚାରଇ, ସଂଶୟ ମନରେ ତପାଇ। ହେ କୃଷ୍ଣ ଭକତ ଦୟାଳୁ, ଏମନ୍ତ ଆଜ୍ଞା କିମ୍ପା କଲୁ। ବୋଇଲୁ ଯୋନି ମାର୍ଗେ ଗଲେ, ଅଳ୍ପ ଆୟୁଷ ହନ୍ତି ଭଲେ। ଯେବେ ନ ଯିବ ଯୋନି ମାର୍ଗେ, ଜଗତ କେମନ୍ତେ ସୃଜିବେ। ଚିତ୍ତେ ସଂଶୟ ମୋର କରି, ଏକଥା କହ ବନମାଳି। ଶ୍ରୀ ଭଗବାନ ଉବାଚ ଶୁଣ ଅର୍ଜୁନ ମନ ଦେଇ, ଗୁପତ ଜ୍ଞାନ ଏ ବୋଲାଇ। ଯେଣୁ ତୁ ମୋହର ବିଶ୍ୱାସ, ତୋ ଆଗେ କରିବି ପ୍ରକାଶ। ଆନକୁ ନ କହିବୁ ତୁହି, ମୋ ପାଦ ପଦ୍ମ ଥାଅ ଛୁଇଁ। ଘଟରେ ଜଳ ପୂରିଥାଇ, କିଞ୍ଚିତେ ଛିଦ୍ର ମାତ୍ର ହୋଇ। ଶରୀର ତୁମ୍ଭ ବୋଲି ଜାଣ, ବୀଜଟି ଜଳ ପରିମାଣ। ଶରୀରୁ ଜଳ ଗଳି ଯାଇ, ଶରୀର ନିର୍ମଳ ହୁଅଇ। ଜଳ ବିହୀନେ ସେହି କ୍ଷୟେ, ଏଣୁଟି ଅଳ୍ପ ବୁଦ୍ଧି କହେ। ପୁଣି ଅର୍ଜୁନ ପଚାରଇ, ମୋ ଚିତ୍ତେ ସନ୍ଦେହ ରୁହଇ। ସ୍ତ୍ରୀ ପୁରୁଷ ବେନି ହୋଇ, ସେ ପୁଣି ଜଗତ ସୃଜଇ। ଏକଥା ଯେବେ ନାସ୍ତି ହେବ, ସଂସାର କେମନ୍ତେ ହୋଇବ। ଏକଥା କହ ଦଇତାରି, ନମସ୍ତେ ମୁକୁନ୍ଦ ମୁରାରି। ଶୁଣ ଅର୍ଜୁନ ତୋ ସମନେ, ତୋତେ କହିବା ଗୁପ୍ତ ଜ୍ଞାନେ। 56 କୋଟି ଜୀବ ଯେତେ, ସର୍ଜନା ହୁଅନ୍ତି ଜଗତେ। ପ୍ରତିଦିନରେ ମୁକ୍ତ ହେଲେ, ଏ ଜୀବ ନାଶ ଯାଇ ଭଲେ। ଏଥିକି ପୁଣି ପ୍ରତିକାର, କହିବା ଶୁଣ ମହାବୀର। ପତ୍ନୀର ପଦ୍ମ ଫୁଟିଥିବ, ସେଦିନ ବୀର୍ଯ୍ୟ ଦାନ ଦେବ। ସେ ବୀର୍ଯ୍ୟ ପଡ଼ିଲେ ପଦ୍ମରେ, ମୁଦ୍ରିତ ହୁଅଇ ସତରେ। ତହିଁରୁ ପୁରୁଷ ହୁଅଇ, ଏମନ୍ତ ଜଗତ ସୃଜଇ। ଏଥିରେ ଅଛି ପୁଣି ଭେଦ, କହିବା ଶୁଣ ତତ୍ତ୍ୱବୋଧ। ପଦ୍ମ ମଧ୍ୟେ ଯେ ବିନ୍ଦୁ ପଡ଼େ, ପୁରୁଷ ରୂପକୁ ସେ ଧରେ। ଯେବେ ପଡ଼ଇ ପାଖୁଡ଼ାରେ, ସ୍ତ୍ରୀ ହୁଅଇ ତତ୍କାଳେ। ପାଖୁଡ଼ା ପଦ୍ମ ଦୁଇଠାରେ, ବୀର୍ଯ୍ୟ ପଡ଼ିଲେ ସେ କାଳରେ। ତହିଁରୁ ବେନି ଜାତ ହୋଇ,
ସ୍ତ୍ରୀ ପୁରୁଷ ସେ ବୋଲାଇ। ଯେବେ ପଡ଼ଇ ପଦ୍ମେ ଏକ, ସେ ହୁଏ ବେନି ଯେ ଫାଟକ। ବେନି ପୁରୁଷ ବୋଲି ଜାଣ, ନିଶ୍ଚୟ କହିଲି ଅର୍ଜୁନ। ଯେତେକ ପୁର ବାହୁଇ, ପବନ ଯେବେ ଭାଗ ହୋଇ। ଏତେକ ମୂର୍ତ୍ତି ସେହି ଧରେ, ଦୁହିତା ହୁଏ ପାଖୁଡ଼ାରେ। ଡାହାଣ ପୁଡ଼ା ବଛା ଥିଲେ, ଏମନ୍ତ ବେଳେ ରତି କଲେ। ସେ ବୀର୍ଯ୍ୟ ଅଳ୍ପ ଜଳି ଯାଇ, ପଦ୍ମରେ ଆଉ ନ ରହଇ। ବାମନାସିକାରେ ବହୁ ଥିଲେ, ଏମନ୍ତ ବେଳେ ରତି କଲେ। ସେ ବୀର୍ଯ୍ୟ ହୁଅଇ ପୁରୁଷ, ଅନ୍ୟ ବେଳରେ ଯାଏ ନାଶ। ଅର୍ଜୁନ ବୋଲଇ ଗୋସାଇଁ, ସଂଶୟ ମଣିଲହି ମୋହି। ବାମ ଡାହାଣ ନାସା ବାଇ, ଏଥିର ଭେଦ କହ ଫେଇ। ଡାହାଣେ କିମ୍ପା ଜଳିଗଲା, ବାମରେ ସମ୍ଭୂତ ହୋଇଲା। ଏ ଅର୍ଥ କହ ଭଗବାନ, ନମଇ ତୁମ୍ଭର ଚରଣ। ଶ୍ରୀ ଭଗବାନୁବାଚ ଅର୍ଜୁନ ବାକେ ଭଗବାନ, କହନ୍ତି ଫେଡ଼ି ଗୁପ୍ତ ଜ୍ଞାନ। 56 କୋଟି ଜୀବ ଯେତେ, କାମରେ ଜଡ଼ିତ ସମସ୍ତେ। ଦିବସ 16 ଘଡ଼ି ହୋଇ, 32 ରାତ୍ର ମିଶି ହୋଇ। ପୁରୁଷ ଆବର ଯୁବତୀ, ସମସ୍ତେ ହୁଅନ୍ତି ରଜବତୀ। ଘଡ଼ିକେ ନାମ ଯେ ଗୋଟିଏ, ଉଦୟ ଠାରୁ ଅସ୍ତ ଯାଏ। 16 ଘଡ଼ିରେ 16 ଅକ୍ଷର, 32 ମିଶି ରାତ୍ର ସାର। 32 ନାମ 16 ଅକ୍ଷର, ରାତ୍ର ଦିବସ ନାମ ସାର। ଏକ ଘଡ଼ିକେ ଏକ ନାମ, ମହାମନ୍ତ୍ରଟି ଏହି ଜାଣ। ରା ଅକ୍ଷର ସ୍ଥିରି କହି, ମତଟି ପୁରୁଷ ଅଟଇ। କୃ ଅକ୍ଷରଟି ପୁଂସ ହେଲା, ସୁ ଯେ ସ୍ତ୍ରୀ ବୋଲାଇଲା। ପୁରୁଷ ଆବର ଯୁବତୀ, ସମସ୍ତେ ହୁଅନ୍ତି ରଜବତୀ। ଚତୁର୍ଥ ବେଳ ଦିବସର, ଚତୁର୍ଥ ବେଳ ଯେ ରାତ୍ରର। ଏମନ୍ତ ଅଷ୍ଟ ବେଳ ଯାଏ, ଏ ଜୀବ ରଜବତୀ ହୁଏ। ସ୍ଥାବର କୀଟ ଯେ ପତଙ୍ଗ, ଏମନ୍ତ ଦୋଷ ଯୋଗ ମାର୍ଗ। ବାମନାସିକା କେତେ ବହି, ରଜବତୀ ସେ ବୋଲି କହି। ଏଥି କାରଣ ବୁଝ ଯେବେ, ରତି କରନ୍ତି ସମଭାବେ। ଯେଦିନ ପଦ୍ମ ଫୁଟିଥିବ, ତାହା ବୁଝିବ ଯୁଗ୍ମ ହେବ। ଏଭାବେ ରତି କର ଯେବେ, ବୃକ୍ଷ ଅଙ୍କୁରି ଉଠେ ତେବେ। ଅନ୍ୟ ଦିଗରେ ନାଶ ଯାଇ, ଏଣୁ ଅଳ୍ପ ଆୟୁଷ ହୋଇ। ଅର୍ଜୁନ ବୋଲଇ ଗୋସାଇଁ, ମନୁ ମୋ ଭ୍ରାନ୍ତି ଫିଟୁ ନାହିଁ। ଏମନ୍ତ ଭାବେ ଯେବେ କଲେ, ଆୟୁଷ ବୃଦ୍ଧି ହୁଏ ଭଲେ। ଭୋଜନ ପାନେ କାର୍ଯ୍ୟ କାହିଁ, ସ୍ନାନ ଭୋଜନ ଭେଦ ନାହିଁ। ସ୍ନାନ ମାର୍ଗରେ ଭେଦା ଭେଦ, ଏକଥା କହ ହେ ଗୋବିନ୍ଦ।
श्रीभगवानुवाच अर्जुन वाक्य शुणि कर्णे कहन्ति कोमल वचने सातवारिणी कहि देवा तमनु संशय फेडिबा रविवार रे स्नान कर सोमवार स्नान न कर मंगलवार स्नान कर बुधरे स्नान परिहर बृहस्पति रे कर स्नान शुक्र रे ताकर वर्जन शनि रे कर नास्ति जल शरीरे न पशिब काल वामनासिका बहु थिब स्नान भोजन न करिब डाहाण पुड़ा बहु थिले स्नान भोजन सेतेबेले शयन मार्ग कहि देवा तमनु संशय फेडिबा आद्य निशारे न शोइब मध्य प्रान्तरे जागिथिब एमंत शयन भोजन एभावे रति करि पूर्ण गृही स्वभाव धर्म ए मार्गे चल वीर तुही एभावे थिले हे अर्जुन काळकु भय नाही पूर्ण भणिले बलराम दास सुजने हि भावे रस इति श्री विराट गीतायां 82 पारमहंस्यां संहितायां श्रीहरि अर्जुन गुप्त ज्ञान कथने नाम तृतीय अध्याय।